ବାପା ନିଶ୍ଚୟ ପଢିଥିବ ଭାଗବତରେ ପଢା ଲେଖା ଅଛି ନିଜ ନିଜର କର୍ମ ଫଳେ ଯାଚି ଦେଉଥାଏ ପରେ ଭଗବାନ ଶ୍ରୀକୃଷ୍ଣ ନିଜର କର୍ମ ଫଳ ପାଇଁ ସେଦିନ ଜରାସବର ହାତରେ ମରିଥିଲେ ପରମପୁରୁଷ ରାମଚନ୍ଦ୍ର ସେଦିନ 14 ବର୍ଷ ବନବାସ ଯାଇଥିଲେ କେବଳ ନିଜ କର୍ମ ଫଳ ପାଇଁ ବାପା ଆଉ ନଳ ରାଜା ନିଜ କର୍ମ ଫଳ ପାଇଁ ଘାସ କାଟିଥିଲେ ଦିନେ ରାଜା ପରୀକ୍ଷିତ କହିଲେ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର ବାପା ଯେତେବେଳେ ସମସ୍ତେ ସମସ୍ତଙ୍କର କର୍ମ ଫର୍ମ ଭୋଗିବାକୁ ପଡୁଛି ଆମେ ସେଥିରୁ ପାପ ପଢିଲା କେମିତି ବାପା କାହିଁକି ନା ଆମ କର୍ମ ଫଳ ଅନୁସାରେ ଏଠି ପରା ଆମ ଆଖିର ଜନ୍ମ କାନ୍ଦିବା ପାଇଁ